କାମ ନକରି ମନରେଗାରେ ଖାଇଦେଲେ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଗରିବ ଲୋକଙ୍କୁ ବର୍ଷକୁ 100 ଦିନର କାମ ଯୋଗାଇ ଦେବା ପାଇଁ ମନରେଗା ଏକ ମାଧ୍ୟମ ପାଲଟିଥିବା ବେଳେ କୋଭିଡ୍ ସମୟରେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ଲୋକଙ୍କୁ କାମ ଯୋଗାଇବା ପରିବର୍ତ୍ତେ ମନରେଗା ଯୋଜନା ସମ୍ପୂର୍ଣ୍ଣ ବାଟବଡ଼ା ହେବା ସହ ଯୋଜନାର ହଡ଼ପ ହେଉଥିବା ଦେଖିବାକୁ ମିଳିଛି। ଗୋଟିଏ ପଞ୍ଚାୟତରେ ମନରେଗାରେ ପ୍ରଥମେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ପୁଣି ସେହି ପଞ୍ଚାୟତରେ ମନରେଗାରେ 16 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ଏବେ ପଦାକୁ ଆସିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଣିଆ ପଞ୍ଚାୟତରେ ମନରେଗାରେ କାମ ବାରମ୍ବାର ଦୁର୍ନୀତି ହେଉଥିବା ଅଭିଯୋଗ ଆସିଛି। ଏବେ ପୁଣି ଆଉ ଏକ ଦୁର୍ନୀତି ପଦାକୁ ଆସିଛି। ଗତବର୍ଷ ବାଣିଆ ପଞ୍ଚାୟତର ବାଣିଆ ଗ୍ରାମରେ ମନରେଗାରେ କଣ୍ଡରା ବନ୍ଧ କାମ କରାଯାଇଥିବା ଦର୍ଶାଇ 6,67,850 ଟଙ୍କା ଉଠାଯାଇଥିଲା, କିନ୍ତୁ କଣ୍ଡରା ବନ୍ଧରେ କୌଣସି କାମ ହୋଇନଥିବା ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଥିଲା। ଏବେ ପୁଣି ସେହି ପଞ୍ଚାୟତରେ ଡେରା ବନ୍ଧ ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର ନାମରେ 15,61,820 ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗାଁ ଲୋକଙ୍କ କହିବା ଅନୁସାରେ ଡେରା ବନ୍ଧକୁ ପୁନରୁଦ୍ଧାର କରାଯାଇନଥିବା ବେଳେ ସୌନ୍ଦର୍ଯ୍ୟକରଣ କାମ ଅତି ନିମ୍ନମାନର। ସୌନ୍ଦର୍ଯ୍ୟକରଣରେ କରାଯାଇଥିବା ପାଚେରୀ ଫାଟି ଆଁ କରିଥିବା ବେଳେ ହାତ ଦଉ ଦଉ ସିମେଣ୍ଟ କଂକ୍ରିଟ ଖସିଯାଉଛି। ତେବେ ବାରମ୍ବାର ସେହି ପଞ୍ଚାୟତରେ ଏକ ପ୍ରକାର ଦୁର୍ନୀତି ହେଉଥିବା ବେଳେ ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଉଛନ୍ତି, ଯାହାକୁ ନେଇ ବାଣିଆ ଯୁବଗୋଷ୍ଠୀ ଅଭିଯୋଗ କରିଛନ୍ତି। ମୋ ନାଁ ହେଉଛି ସରୋଜ କୁମାର ଗୌଡ଼। କ'ଣ କହିବେ, ବାରମ୍ବାର ଆପଣ ଗାଁରେ ଦୁର୍ନୀତି ହେଉଥିବା ନେଇ ଅଭିଯୋଗ ହେଉଛି, ତ କ'ଣ କ'ଣ ସବୁ ଦୁର୍ନୀତି ହେଇଛି ଆଉ କେଉଁ ବିଭାଗରେ ସବୁ ଦୁର୍ନୀତି? ୟା ଉପରେ ଆଉ କ'ଣ କହିବି, ୟା ଉପରେ କହିବାକୁ ଆମକୁ ସରମ ଲାଗୁଛି। 10 ମାସ ଦୀର୍ଘ 10 ମାସ ହେଲା ଧରିକିରି ଗାଁରେ ଲୋକ 150 ପିଲା ସବୁବେଳେ ଗୋଡ଼ଉଛନ୍ତି, ପ୍ରଶାସନ ପାଖକୁ ଯାଉଛନ୍ତି, ସବୁ ପ୍ରକାର ଦାବି ଶୁଣାଉଛନ୍ତି, କିନ୍ତୁ କହିଲେ କହିଲେ ପ୍ରଶାସନ ଆମର ଦାବି ଶୁଣୁନାହାନ୍ତି। ସମସ୍ତେ ଯେଉଁ ଦୁର୍ନୀତି ହେଉଛି, ଏ ଦୁର୍ନୀତିର ସବୁଠୁ ଆମର ମୁଖ୍ୟ ଲୋକ ହେଉଛନ୍ତି ଆମର ବିଡ଼ିଓ। ସମସ୍ତଙ୍କୁ ପର୍ଦା ପକାଇ ରଖୁଛନ୍ତି, ସେମାନଙ୍କୁ ଘଣ୍ଟ ଗୋଡ଼ାଇ ରଖୁଛନ୍ତି, ସେମାନେ ଭାବୁଛନ୍ତି କି ଆମେ ନା କିଛି କରିପାରୁନୁ। ସେମାନଙ୍କର MLA, ସେମାନଙ୍କର ଚେୟାରମ୍ୟାନ୍, କଲେକ୍ଟର ଅଫିସରେ ମଧ୍ୟ ସେମାନେ ମଧ୍ୟ ଧମକ ଦେଉଛନ୍ତି, ତମେ କଲେକ୍ଟର ଅଫିସ ଗଲେ ମଧ୍ୟ ଆମର କିଛି କରିପାରିନି, କାହିଁକିନା କଲେକ୍ଟର ଅଫିସରେ ମଧ୍ୟ ଆମର ଲୋକ ଅଛନ୍ତି, ତମେ କିଛି କରିପାରିନି। ଏ ଦେଖୁଛ ତ ଡେରାବନ୍ଧ, ଆମର ଏ ଡେରାବନ୍ଧ ପାଇଁ 20 ଲକ୍ଷ ଟଙ୍କା ଆସିଥିଲା, ପଙ୍କ ଉଦ୍ଧାର ପାଇଁ 10 ଲକ୍ଷ ଟଙ୍କା, ବ୍ୟୁଟିଫିକେସନ୍ ପାଇଁ 10 ଲକ୍ଷ ଟଙ୍କା, କିଛି କାମ କରିନାହାନ୍ତି। ପଙ୍କ ଉଦ୍ଧାର ଦେଖ, ଏ ଟାଇପ୍ର ପଙ୍କ ଉଦ୍ଧାର ହେଇଛି, ଆଉ କିଛି କାମ ନ କରିକିରି ଏଠାରୁ ଆମର 15 ଲକ୍ଷ ଟଙ୍କା ଖାଇଛନ୍ତି। ଡେରାବନ୍ଧ ଯେଉଁ ଆମର କଣ୍ଡରାବନ୍ଧ ଅଛି, କଣ୍ଡରାବନ୍ଧରୁ କିଛି କାମ ନ କରିକି, କଣ୍ଡରାବନ୍ଧରୁ କିଛି କାମ ନ କରି 7 ଲକ୍ଷ ଟଙ୍କା ଖାଇଛନ୍ତି। ଆମେ ତ ରାଜଗାଇ କେନାଳ ଯେଉଁ ଦେଖିଲେ ସେଥିରେ କ'ଣ ଆମର ରିପେୟାର ପାଇଁ ଆସିଥିଲା ପଇସା 10 ଲକ୍ଷ ଟଙ୍କା, ଆଉ ସଫା କରିବା ପାଇଁ ସେଥିରେ ଏତିକି ଅଛି, ଅଣ୍ଟେ ଅଣ୍ଟେ ନାଖେ ମାଟି ବାଲି ଅଛି। ଆମେ ଯୁବକ ଗୋଷ୍ଠୀ ଯାହା ହେଉଛୁ, ଆମ ଗାଁ ଲୋକ ପାଣି ପିଇବେ ବୋଲି, ଗାଁ ଲୋକ ଚାଷ କରିବେ ବୋଲି, ସେଥିପାଇଁ ଯୁବକ ଗୋଷ୍ଠୀ ନାଗିକି ସେଇଟା ସଫା କରୁଥିଲୁ ଆମେ, ସେଇଟାକୁ ସେମାନେ ଆସି ଫଟୋ ଉଠେଇକି କହୁଛନ୍ତି କ'ଣ ଆମେ କରୁଛୁ ବୋଲି। ହଁ, ଏତିକି କଥା କି ଆମେ ଏତିକି କଲା ପରେ, ଏତିକି 10 ମାସ ଧାଇଁଲା ପରେ ଭିଜିଲାନ୍ସ ଅଫିସ ଯେଉଁ ଆସିଛନ୍ତି, ଆମର ଭିଜିଲାନ୍ସ ଆସି ଆମ ଉପରେ ଯାହା ଗୋଟେ ପ୍ରକାର ଆଶ୍ୱାସନା ଦେଇଛନ୍ତି କି ସେ କିଛି ପଦକ୍ଷେପ ନେବେ, ଉଚିତ ପଦକ୍ଷେପ ନେବେ, ସେମାନେ ଦୋଷୀକୁ ସାବ୍ୟସ୍ତ ଉଚିତ ଦଣ୍ଡ ଦେବେ। ଯଦି ଆମେ ଏଇ ଦଣ୍ଡରେ ଯଦି ସାଟିସ୍ଫାଇ ନ ହେବୁ, ତାହେଲେ ଆମେ ହାଇକୋର୍ଟ ଯିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଇଛୁ, ଯାହା ହେବ ହେବ ସମସ୍ତଙ୍କୁ ଆମେ ଦଣ୍ଡ ଦେବା ପାଇଁ, କାହିଁକିନା ଆମେ ଯଦି ଗୋଟେ ପଞ୍ଚାୟତରୁ ଆମେ ସମସ୍ତଙ୍କୁ ଶାସ୍ତି ଦେଇକି ଯଦି ଠିକ୍ କରିଦେଲୁ, ଆଗାମୀ ଆମର ଯେଉଁ ବ୍ଲକ ଯେଉଁ ଅଛି ଖଲିଗଡ଼ ବ୍ଲକରେ କୋର୍ଟ ହେଲେ ମଧ୍ୟ ଦୁର୍ନୀତି ହେବନି, କି କେବେ ହେଲେ ଲୋକମାନେ ଏମିତି ଧାଇଁବେନି କି କାନ୍ଦିବେନି, କି ଲୋକମାନେ ଏଇ ଯେଉଁ 4-6 ଲୋକ ଦୁର୍ନୀତି ଯେଉଁ କରୁଛନ୍ତି, ତାଙ୍କ ପାଇଁ 150 ଲୋକ କି 200 ଲୋକ କେବେ ବେକାର ହେବେନି, ସମସ୍ତେ ଯିଏ ଯାହା କାମ ନେବେ କାମ ଠିକ୍ ହେବ। ମନରେଗା କାମ, ଏଇଟା ମନରେଗା କାମରେ ହିଁ ଦୁର୍ନୀତି ହେଉଛି। ରିପୋର୍ଟ ତ ସେ ବର୍ତ୍ତମାନ ଦେଇନାହାନ୍ତି, ଯେଉଁ ପ୍ରକାର ମୌଖିକ ଭାଗରେ ଯେଉଁ ପ୍ରକାର ରିପୋର୍ଟ ଦେଇଛନ୍ତି, ଖୋଲିଲା ପରେ ମଧ୍ୟ କିଛି ନାହିଁ, କି ଅଳ୍ପ ଖୋଲିକିରି ସେ ସବୁ ରଖିଛନ୍ତି, ଆଉ ସେଥିରେ ଶାବଳ ବସୁ ବସୁ ଖଣ୍ଡ ଖଣ୍ଡ ଭାଙ୍ଗି ଯାଉଛି। ପିଲାମାନେ ଆମର ହାତରେ ଉପୁଡ଼ିକି ଦେଖେଇଲେ କି ଏ ପ୍ରକାର କଂକ୍ରିଟ କରୁଛନ୍ତି, ଏ ପ୍ରକାର ଦିବାଲ ବନେଇଛନ୍ତି, କିଛି ପିଲାମାନେ ହାତରେ ଖୋଲିକି କାଢ଼ୁଛନ୍ତି, ସେଇଟା ବନ୍ୟାର ହଁ ଭିଜିଲାନ୍ସ ଆଗରେ ଆମେ ଦେଖେଇଲୁ, ଆଉ ଯେଉଁ ପ୍ରକାର ଦିବାଲ ବନେଇଛନ୍ତି, ସେ ଦିବାଲ ବନା 6 ମାସ ହେଇନି, ସେ ଭିତରେ କ୍ରେକ୍ ହେଇରହୁଛି, ସେ ଯେଉଁ ଦିବାଲ ବନାଇଛି ସେ ଦିବାଲ ନେଇ ଗୋଡ଼ ମାରିଲେ ସେ ଆରାମରେ ବନ୍ଧରେ ଆସି ଗଡ଼ି ପଡ଼ୁଛି। ଏତେ ସବୁ ଏସବୁ ଦାବି ହେଲା ପରେ ଆମେ ଏ ଯେଉଁ ପ୍ରକାର କମ୍ପ୍ଲେନ୍ କଲା ପରେ ଆମର ଗୋଟିଏ ଲକ୍ଷ୍ୟ କି ଏମିତି ବହୁତ ଲୋକ କରୁଛନ୍ତି, ଯଦି ଏ ଭିତରୁ କିଛି ଲୋକ ଯଦି ପର୍ଦ୍ଦାଫାସ୍ ହେଇକି ଯଦି ସସ୍ପେଣ୍ଡ ହେବେ, ଯଦି ସେମାନେ ଚାକିରି ଯିବ, ତାହେଲେ ୟା ପରେ ସବୁ ଲୋକ ଏ ଚାକିରି ପାଇଁ ଡରିକି ସମସ୍ତେ କିଏ ଲୋକ ଦୁର୍ନୀତି କେବେ କରିବେନି। ଏ ଦୁର୍ନୀତି ଉପରେ ପଦକ୍ଷେପ ନ ନେବା ଯୋଗୁଁ ଆଜି ଲୋକମାନେ ଏଇ ପ୍ରକାର ଦୁର୍ନୀତି କରୁଛନ୍ତି, ଏଇ 4-5 ଜଣ ଲୋକ ଯୋଗୁଁ ପୁରା ଗାଁ ଲୋକ ପୁରା ଶୋଷଣ ହେଉଛନ୍ତି। ମୋ ନାଁ ହେଉଛି ସରୋଜ କୁମାର ଗୌଡ଼। କ'ଣ କହିବେ, ବାରମ୍ବାର ଆପଣ ଗାଁରେ ଦୁର୍ନୀତି ହେଉଥିବା ନେଇ ଅଭିଯୋଗ ହେଉଛି, ତ କ'ଣ କ'ଣ ସବୁ ଦୁର୍ନୀତି ହେଇଛି ଆଉ କେଉଁ ବିଭାଗରେ ସବୁ ଦୁର୍ନୀତି? ୟା ଉପରେ ଆଉ କ'ଣ କହିବି, ୟା ଉପରେ କହିବାକୁ ଆମକୁ ସରମ ଲାଗୁଛି।
ଦଶ ମାସ ଦୀର୍ଘ ଦଶ ମାସ ହେଲା ଧରିକିରି ଗାଁରେ ଲୋକ ଦେଢ଼ଶହ ପିଲା ସବୁବେଳେ ଗୋଡ଼ଉଛନ୍ତି, ପ୍ରଶାସନ ପାଖକୁ ଯାଉଛନ୍ତି, ସବୁ ପ୍ରକାର ଦାବି ଶୁଣଉଛି, କିନ୍ତୁ କହିଲେ କହିଲେ ପ୍ରଶାସନ ଆମର ଦାବି ଶୁଣୁନାହାନ୍ତି। ସମସ୍ତେ ଯେଉଁ ଦୁର୍ନୀତି ହେଉଛି, ଏ ଦୁର୍ନୀତିର ସବୁଠୁ ଆମର ମୁଖ୍ୟ ଲୋକ ହେଉଛି ଆମର ବିଡ଼ିଓ। ସମସ୍ତଙ୍କୁ ପର୍ଦ୍ଦା ପକାଇ ରଖୁଛନ୍ତି, ସେମାନଙ୍କୁ ଘଣ୍ଟ ଗୋଡ଼ାଇ ରଖୁଛନ୍ତି। ସେମାନେ ଭାବୁଛନ୍ତି କି ଆମେ ଏଇନା କିଛି କରିପାରୁନୁ। ସେମାନଙ୍କର MLA, ସେମାନଙ୍କର ଚେୟାରମ୍ୟାନ୍, କଲେକ୍ଟର ଅଫିସରେ ମଧ୍ୟ ସେମାନେ ମଧ୍ୟ ଧମକ ଦେଉଛନ୍ତି, ତମେ କଲେକ୍ଟର ଅଫିସ ଗଲେ ମଧ୍ୟ ଆମର କିଛି କରିପାରିନି, କାହିଁକିନା କଲେକ୍ଟର ଅଫିସରେ ମଧ୍ୟ ଆମର ଲୋକ ଅଛନ୍ତି, ତମେ କିଛି କରିପାରିନି। ଏ ଦେଖୁଛ ତ ଦେରାଉନ୍ଦ, ଆମର ଏ ଦେରାଉନ୍ଦ ପାଇଁ 20 ଲକ୍ଷ ଟଙ୍କା ଆସିଥିଲା, ପଙ୍କ ଉଦ୍ଧାର ପାଇଁ 10 ଲକ୍ଷ ଟଙ୍କା, ବ୍ୟୁଟିଫିକେସନ୍ ପାଇଁ 10 ଲକ୍ଷ ଟଙ୍କା, କିଛି କାମ କରିନାହାନ୍ତି। ପଙ୍କ ଉଦ୍ଧାର ଦେଖ, ଏଇ ଟାଇପ୍ର ପଙ୍କ ଉଦ୍ଧାର ହେଇଛି, ଆଉ କିଛି କାମ ନ କରିକିରି ଏଠାରୁ ଆମର 15 ଲକ୍ଷ ଟଙ୍କା ଖାଇଛନ୍ତି। ଦେରାବନ୍ଧ ଯେଉଁ ଆମର କଣ୍ଟ୍ରାବନ୍ଧ ଅଛି, କଣ୍ଟ୍ରାବନ୍ଧରୁ କିଛି କାମ ନ କରିକି, କଣ୍ଟ୍ରାବନ୍ଧରୁ କିଛି କାମ ନ କରି 7 ଲକ୍ଷ ଟଙ୍କା ଖାଇଛନ୍ତି। ଆମେ ତ ରାଜଗାଇ କେନାଲ ଯେଉଁ ଦେଖିଲେ, ସେଥିରେ କ'ଣ ଆମର ରିପେୟାର ପାଇଁ ଆସିଥିଲା ପଇସା 10 ଲକ୍ଷ ଟଙ୍କା, ଆଉ ସଫା କରିବା ପାଇଁ ସେଥିରେ ଏତିକି ଅଛି, ଅଣ୍ଟେ ଅଣ୍ଟେ ନାଖେ ମାଟି ବାଲି ଅଛି। ଆମେ ଯୁବକ ଗୋଷ୍ଠୀ ଯାହା ହେଉଛୁ, ଆମ ଗାଁ ଲୋକ ପାଣି ପିଇବେ ବୋଲି, ଗାଁ ଲୋକ ଚାଷ କରିବେ ବୋଲି, ସେଥିପାଇଁ ଯୁବକ ଗୋଷ୍ଠୀ ନାଗିକି ସେଇଟା ସଫା କରୁଥିଲୁ ଆମେ। ସେଇଟାକୁ ସେମାନେ ଆସି ଫଟୋ ଉଠେଇକି କହୁଛନ୍ତି କ'ଣ ଆମେ କରୁଛୁ ବୋଲି। ହଁ, ଏତିକି କଥା କି ଆମେ ଏତିକି କଲା ପରେ, ଏତିକି 10 ମାସ ଧାଇଁଲା ପରେ ଭିଜିଲାନ୍ସ ଅଫିସ ଯେଉଁ ଆସିଛନ୍ତି, ଆମର ଭିଜିଲାନ୍ସ ଆସି ଆମ ଉପରେ ଯାହା ହେଲେ ଗୋଟେ ପ୍ରକାର ଆଶ୍ୱାସନା ଦେଇଛନ୍ତି କି ସେ କିଛି ପଦକ୍ଷେପ ନେବେ, ଉଚିତ ପଦକ୍ଷେପ ନେବେ, ସେମାନେ ଦୋଷୀକୁ ସାବ୍ୟସ୍ତ ଉଚିତ ଦଣ୍ଡ ଦେବେ। ଯଦି ଆମେ ଏଇ ଦଣ୍ଡରେ ଯଦି ସାଟିସ୍ଫାଇ ନ ହେବୁ, ତାହେଲେ ଆମେ ହାଇକୋର୍ଟ ଯିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଇଛୁ, ଯାହା ହେବ ହେବ ସମସ୍ତଙ୍କୁ ଆମେ ଦଣ୍ଡ ଦେବା ପାଇଁ। କାହିଁକିନା ଆମେ ଯଦି ଗୋଟେ ପଞ୍ଚାୟତରୁ ଆମେ ସମସ୍ତଙ୍କୁ ଶାସ୍ତି ଦେଇକି ଯଦି ଠିକ୍ କରିଦେଲୁ, ଆଗାମୀ ଆମର ଯେଉଁ ବ୍ଲକ୍ ଯେଉଁ ଅଛି ଖଲିଗଡ଼ ବ୍ଲକ୍ରେ, କୋର୍ଟ ହେଲେ ମଧ୍ୟ ଦୁର୍ନୀତି ହେବନି କି କେବେ ହେଲେ ଲୋକମାନେ ଏମିତି ଧାଇଁବେନି କି କାନ୍ଦିବେନି କି ଲୋକ ନେବେ, ଏଇ ଯେଉଁ 4-6 ଲୋକ ଦୁର୍ନୀତି ଯେଉଁ କରୁଛନ୍ତି, ତାଙ୍କ ପାଇଁ 150 ଲୋକ କି 200 ଲୋକ କେବେ ବେକାର ହେବେନି। ସମସ୍ତେ ଯିଏ ଯାହା କାମ ନେବେ, କାମ ଠିକ୍ ହେବ। ମନରେଗା କାମ, ଏଇଟା ମନରେଗା କାମରେ ହିଁ ଦୁର୍ନୀତି ହେଉଛି। ରିପୋର୍ଟ ତ ସେ ବର୍ତ୍ତମାନ ଦେଇନାହାନ୍ତି, ଯେଉଁ ପ୍ରକାର ମୌଖିକ ଭାଗରେ ଯେଉଁ ପ୍ରକାର ରିପୋର୍ଟ ଦେଇଛନ୍ତି, ଖୋଲିଲା ପରେ ମଧ୍ୟ କିଛି ନାହିଁ କି ଅଳ୍ପ ଖୋଲିକିରି ସେ ସବୁ ରଖିଛନ୍ତି, ଆଉ ସେଥିରେ ଶାବଳ ବସୁ ବସୁ ଖଣ୍ଡ ଖଣ୍ଡ ଭାଙ୍ଗି ଯାଉଛି। ପିଲାମାନେ ଆମର ହାତରେ ଉପୁଡ଼ିକି ଦେଖେଇଲେ କି ଏ ପ୍ରକାର କଂକ୍ରିଟ୍ କରୁଛନ୍ତି, ଏ ପ୍ରକାର ଦିବାଲ ବନେଇଛନ୍ତି, କିଛି ପିଲାମାନେ ହାତରେ ଖୋଲିକି କାଢ଼ୁଛନ୍ତି, ସେଇଟା ବନ୍ୟାର ହଁ ଭିଜିଲାନ୍ସ ଆଗରେ ଆମେ ଦେଖେଇଲୁ। ଆଉ ଯେଉଁ ପ୍ରକାର ଦିବାଲ ବନେଇଛନ୍ତି, ସେ ଦିବାଲ ବନା 6 ମାସ ହେଇନି, ସେ ଭିତରେ କ୍ରେକ୍ ହେଇରହୁଛି, ସେ ଯେଉଁ ଦିବାଲ ବନାଇଛି ସେ ଦିବାଲ ନେଇ ଗୋଡ଼ ମାରିଲେ ସେ ଆରାମରେ ବନ୍ଧରେ ଆସି ଗଢ଼ି ପଡ଼ୁଛି। ଏତେ ସବୁ ଏସବୁ ଦାବି ହେଲା ପରେ ଆମେ ଏ ଯେଉଁ ପ୍ରକାର କମ୍ପ୍ଲେନ୍ କଲା ପରେ, ଆମର ଗୋଟିଏ ଲକ୍ଷ୍ୟ କି ଏମିତି ବହୁତ ଲୋକ କରୁଛନ୍ତି, ଯଦି ଏ ଭିତରୁ କିଛି ଲୋକ ଯଦି ପର୍ଦ୍ଦାଫାସ୍ ହେଇକି ଯଦି ସସ୍ପେଣ୍ଡ ହେବେ, ଯଦି ସେମାନେ ଚାକିରି ଯିବ, ତାହେଲେ ୟା ପରେ ସବୁ ଲୋକ ଏ ଚାକିରି ପାଇଁ ଡରିକି ସମସ୍ତେ କିଏ ଲୋକ ଦୁର୍ନୀତି କେବେ କରିବେନି। ଏ ଦୁର୍ନୀତି ଉପରେ ପଦକ୍ଷେପ ନ ନେବା ଯୋଗୁଁ ଆଜି ଲୋକମାନେ ଏଇ ପ୍ରକାର ଦୁର୍ନୀତି କରୁଛନ୍ତି। ଏଇ 4-5 ଲୋକ ଯୋଗୁଁ ପୁରା ଗାଁ ଲୋକ ପୁରା ଶୋଷଣ ହେଉଛନ୍ତି। ମୁଁ କୈଳାଶ ଗୌଡ଼, ଗ୍ରାମ ବାଣିଆ। ଆମର ଗାଁରେ ପ୍ରାୟ ଯେଉଁ 10-11 ମାସ ଧରି ଦୁର୍ନୀତି ଚାଲିଛି, ଆମର ଗ୍ରାମବାସୀ ଏବଂ ଆମର ଯୁବଗୋଷ୍ଠୀମାନେ ଯେଉଁ ଆନ୍ଦୋଳନ କରିଚାଲିଛନ୍ତି, ସେ ଆନ୍ଦୋଳନ ବିଷୟରେ ଆମର ପ୍ରଶାସନମାନେ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ଯେଉଁଠିକି ବି ଗଲେ ବି ସେମାନଙ୍କର ଲୋକ ସେମାନଙ୍କର ହାତ, ଆମ ପିଲାମାନଙ୍କର କୌଣସି କଥା କି ଶୁଣୁନାହାନ୍ତି। ତେଣୁ ଆମେ ଏତିକି ଦାବି, ଆମେ ଟିକେ ଏଭଳିଆ ଯେଉଁ ଦୁର୍ନୀତିରୁ କେମିତି ନ୍ୟାୟ ମିଳୁ। ଆଉ ରାଜଘାଇ କେନାଳ, କଣ୍ଡ୍ରାବନ୍ଧ, ଡେରାବନ୍ଧ, ଆମର ଆଉ ସେପଟେ ଗୋଟେ ରୋଡ଼ କାମ ବି ରହିଛି, ଆମର ସ୍ମାର୍ଟ କ୍ଲାସ୍ ବି ରହିଛି, ଯେସବୁ ଘୋଟାଲା ଚାଲିଛି, ଏ ନବୀନ ପଟ୍ଟନାୟକ ଯେଉଁ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର, ସେମାନଙ୍କ ନାଁରେ ଯେଉଁ ଦୁର୍ନୀତି ହେଉଛି, ସେ ଦୁର୍ନୀତି ଯଦି ନ ହେଉ, ଆଗକୁ ଯେମିତି ଆମର ଭବିଷ୍ୟତ ଭଲ ହେଉ, ଆମ ପଞ୍ଚାୟତର ଉନ୍ନତି ହେଉ, ସେଥିପାଇଁ ଆମେ ସମସ୍ତଙ୍କ ଆଗରେ ଧାରଣା କରୁଛୁ। କିନ୍ତୁ କୌଣସି ବି ପ୍ରଶାସନ ଆମର ଶୁଣୁନାହାନ୍ତି କଥା। ଆମର ପ୍ରାୟ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି କରିଛନ୍ତି। ଆମର ଏ ଯେଉଁ ଖଲିକୋଟ MLA ଅଛନ୍ତି, MLA ବି କୁହାହେଇଛି, ଆମର ସରପଞ୍ଚ ଥିଲେ ଆମର ଗୋଲେ ଗୌଡ଼, ତାଙ୍କୁ ବି ବହୁତ ଥର କୁହାହେଇଛି, ଏଙ୍କେ ବି ସେଥିରେ ସାମିଲ ଅଛନ୍ତି। ଆଉ ତାକୁ ଧରି ଆମ ଗ୍ରାମବାସୀମାନେ ବହୁତ ଆନ୍ଦୋଳନ କରିଥିଲେ, କିନ୍ତୁ ଏ ଆନ୍ଦୋଳନରେ କୌଣସି ଲୋକ ଶୁଣୁନାହାନ୍ତି। ସେହିଭଳି ବାଣିଆ ଗ୍ରାମରେ ରାଜଘାଇ ନାଳ ପୁନରୁଦ୍ଧାର ନାମରେ ମଧ୍ୟ 1,24,000 ଟଙ୍କା ଉଠାଯାଇଥିବା ବେଳେ ଆଦୌ କାମ ଆରମ୍ଭ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଖଲିକୋଟ PDO ମିତାଲି ପାତ୍ର ଏହାକୁ କର୍ଣ୍ଣପାତ କରୁନଥିବା ବେଳେ କନିଷ୍ଠ ଯନ୍ତ୍ରୀଙ୍କ ଜାଣତରେ ସବୁ କାର୍ଯ୍ୟ ହେଉଥିବା ଗ୍ରାମବାସୀ କହିଛନ୍ତି। ଏନେଇ ଖଲିକୋଟ PDOଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ସେପଟେ ଏନେଇ କନିଷ୍ଠ ଯନ୍ତ୍ରୀ ଅର୍ଚ୍ଚନା ପଣ୍ଡାଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ ସେ ମୁହଁ ଖୋଲି ନାହାନ୍ତି। ତେବେ ଏନେଇ ଗ୍ରାମବାସୀ ଏବେ ବ୍ରହ୍ମପୁର ଭିଜିଲାନ୍ସ ଅଫିସରେ ଅଭିଯୋଗ କରିବା ପରେ 5-ଜଣିଆ ଭିଜିଲାନ୍ସ ଟିମ୍ ତଦନ୍ତ କରି ଫେରିଛନ୍ତି। ମୋ ନାଁ ହେଉଛି ତପନ ଗୌଡ଼। କ'ଣ ହେଇଛି ତମ ଗାଁରେ ଅଭିଯୋଗ ବାରମ୍ବାର ଅଭିଯୋଗ ହେଉଛି, ଏ ବନ୍ଧ କାମ ହେଇନି, ସେ ବନ୍ଧ କାମ ହେଇନି, ଅଭିଯୋଗ ହେଉଛି, କ'ଣ ହେଇଛି ଘଟଣା କ'ଣ ହେଇଛି? ହେଲେ ଘଟଣା କ'ଣ ହେଲେ, ଗୋଟେ 10 ମାସ ତଳ କଥା କହୁଛି ମୁଁ। ଏ ବନ୍ଧରେ 15 ଲକ୍ଷ ଟଙ୍କା ବିଲ୍ ପାସ୍ ହେଇଛି ଡେରାବନ୍ଧ,
ଟୋଟାଲି କାମ ହୋଇନି। ଯେଉଁ କାମ ହୋଇଛି ପୂର୍ବର କାମ ହୋଇଥିଲା ରିପ୍ୟାରିଂ କରିଦେଇଛନ୍ତି, ସେ ରିପ୍ୟାରିଂ କରି ପଇସା ଉଠାଇ ଦେଇଛନ୍ତି। କେମିତି ଉଠାଇଛନ୍ତି ସେଇଟା ଭଗବାନ ଜଣା, ଆମେ ଜାଣିନୁ। ଆଉ ଗୋଟେ ହେଲା କଣ୍ଡରା ବନ୍ଧ, କଣ୍ଡରା ବନ୍ଧର କିଛି ବି କାମ କରୁନାହାନ୍ତି। ଅନ୍ୟ ଜାଗାର ଫଟୋ ଉଠାଇକରି କଣ୍ଡରା ବନ୍ଧର 668,000 ତାଙ୍କ ବିଲ୍ ପାସ୍ କରୁଛନ୍ତି। ଆମେ ଯଦି ଯେଉଁ ଭିଡ଼ିଓ ପାଖରେ କହିଲୁ, ଆମେ କମ୍ପ୍ଲେନ୍ କଲୁ, ଭିଡ଼ିଓ ମ୍ୟାଡ଼ାମ୍ ଆମର ଏଇଟା ହେଇନି, କହିଲା ତୁମେ ବେଶୀ କହୁଛ, ତୁମ ନାଁରେ ଆମେ କେସ୍ କରୁ। ଭିଡ଼ିଓ କହିଲେ, ମୁଁ ବି ଯାଇଥିଲି, ଆମର ବି ଗ୍ରାମବାସୀ ଯାଇଥିଲେ, ଭିଡ଼ିଓ କହିଲେ, କହିଲେ ତୁମେ ବେଶୀ ଯଦି କହିଲେ ମୁଁ ଗୋଟେ ମହିଳା, ମୁଁ ଗୋଟେ କେସ୍ ଦେଇ ବୋଲେ ମ୍ୟାଡ଼ାମ୍ ଆପଣ ହେଲେ ସବୁକିଛି, ଆପଣ ଆମେ ଜଣେ ଆମର ଦୁଃଖଟା ବୁଝିବେ। ହାଁ, ଏତିକି ମୁଁ ବୁଝିପାରୁନି, ଆମର ଓଡ଼ିଶାରେ ଯେଉଁ ନବୀନ ବାବୁ ଆମର ଥିଲେ, ତାଙ୍କର କେତେ ଇଜ୍ଜତ ଅଛି, ଆମେ ବି ରେସ୍ପେକ୍ଟ କରୁଛୁ। ସେମାନଙ୍କର ଯେଉଁ ନାଁ ଖରାପ ହୋଇଛି ନବୀନ ବାବୁଙ୍କର, ଏ ଯେଉଁ ଆମର ଖଲିଗଡ଼ ବ୍ଲକର କିଛି ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଯେଉଁ ପ୍ରକାର ଘୋଟାଲା କରୁଛନ୍ତି ଆମ ନବୀନ ବାବୁ, ଆଜି ସେମାନଙ୍କ ନାଁ ଖରାପ ନବୀନ ବାବୁଙ୍କର, ଏ ପ୍ରକାର ଘୋଟାଲା ସେମାନେ କରି ରଖିଛନ୍ତି। ଆଜି ଆସିଥିଲେ, ତାଙ୍କର ଇଏ ଆସିଥିଲେ, ଭିଜିଲାନ୍ସ ଆସିଥିଲେ, ତାଙ୍କେ ବି ଦେଖିଲେ, ଆଉ ଥରେ ବି ଆସିଥିଲେ, କହିଲେ କିଛି କାମ ହୋଇନି। ଆଜି ବି ମେଜରମେଣ୍ଟ କଲେ, ତାଙ୍କ ଷ୍ଟାଫ୍ ଆଇରି କଲେ, ନା କିଛି କାମ ହୋଇନି। ଯେ ଆମର ଇଏ ଅଚନା ପଣ୍ଡା ବି ଆସିଥିଲେ, ଆମର ଓବିଓ ଆସିଥିଲେ ବି, ସେଇଟା ତାଙ୍କେ ତ ଫିଗର ପ୍ରିଣ୍ଟ ଦ୍ୱାରା କରୁଛନ୍ତି। ଆମର ଏଇଠି ତାସୀ ମୂଲିଆ ଲୋକ, ସେମାନେ କିଛି ଚାଲାଇ ନାହିଁ। ତାଙ୍କୁ କହୁଛନ୍ତି ତୁମ ରାସନ କାର୍ଡ଼ କରୁ, ଆମେ ଆଧାର କାର୍ଡ଼ ଦେଇଦିଅ, ଏଇଠି ଟିପ ମଡ଼େଇ ଦିଅ। ଆମର ତାସୀ ଲୋକ କିଛି ଜାଣୁନାହାନ୍ତି, ସେମାନେ କରିଦେଉଛନ୍ତି ସବୁ। କଲାପରେ ତାଙ୍କ ସାଥିରେ ଆମେମାନେ ଖେଳ ଖେଳୁଛନ୍ତି। ଆହୁରି ଗୋଟେ ବି ହେଉଛି, ତାଙ୍କ ଖାତାରୁ ବି ପଇସା ଉଠାଇ ଦେଉଛନ୍ତି। ତାଙ୍କୁ କହୁଛନ୍ତି ଆମର 5,000 ଥିଲା, କାହିଁ କୁଆଡ଼େ ଆସିଲାନି, ସେ 5,000 ବି 1,000 2,000 5,000 ହୋଇନି, ମାଇନସ୍ କରିଦେଉଛନ୍ତି। ପାଖାପାଖି ଦୁଇଟା ବନ୍ଧରେ 2,200,000 ହେରଫେର ହୋଇଛି। ଆମେ ଚାହୁଁଛୁ ତ, ଆଜିକି 10 ମାସ ହେଲାଣି, ଆମର ଆଗକୁ ବି ପୁରା ଭବିଷ୍ୟତ ଉପରେ ଆମର ହାଇକୋର୍ଟ ବି ଅଛି, ଆମର ଭିଜିଲାନ୍ସ ବି ଆମେ ଆଶ୍ୱାସନା ଦେଇଛନ୍ତି। ଆମେ ଚାହୁଁଛୁ କି ନା ଆମେ ନ୍ୟାୟ ମିଳୁ। ବାଣିଆଡ଼ ଯେଉଁ ସବୁ ଯେଉଁ ଗ୍ରାମବାସୀ ଆଜି ଯେଉଁ କାନ୍ଦୁଛନ୍ତି, ଏ ଯେଉଁ ଘୋଟାଲା ହୋଇଛି, ଏଥିପାଇଁ ଆମେ କିଛି ନ୍ୟାୟ ମିଳୁ, ଆମର ଏତିକି ଦାବି। ଏମାନେ କେଉଁମାନେ ଘଡ଼ିଛନ୍ତି ସେଇଟା ତ ଆମେ ଜାଣିନୁ। ଏ ଯେଉଁ ପଞ୍ଚାୟତର କିଛି କର୍ମଚାରୀ ଅଛନ୍ତି ଦଲାର ଚୋର, ତାପରେ ଆମର ବ୍ଲକର ଅଛନ୍ତି କେତେଟା ଚୋର, ଏ ଚୋରମାନେ ଏସବୁ କରୁଛନ୍ତି। ଆଉ କ'ଣ କିଏ ଆସିକି ଅନ୍ୟ ବ୍ଲକରୁ କରିଦେଲା କି? ଆମେ ଚାହୁଁଛୁ ସେମାନେ ଦେଖିନି ସସ୍ପେଣ୍ଡ ହଉ, ଘରୁ ଘରୁ ଦଣ୍ଡ ଦିଆଯାଉ, ଆମ ଦାବି ହେଉଛି ଏଇଟା ଗାଁବାସୀର। ନହେଲେ ଆମେ ଆଗାମୀ ଅଧ୍ୟାୟରେ ଧାରଣାରେ ବି ବସୁ। କିଛି କାମ ନକରି ବିଲ୍ କରିଦେଇଛନ୍ତି, ପଙ୍କ ହେଲେ ସୁଗୁରେଡ଼େ ବାହାରିନି। ସବୁ ତ ତାଙ୍କେ କରୁଛନ୍ତି, ତାଙ୍କେ ତ ସବୁ ଜାଣୁଛନ୍ତି, ଆଉ ଗାଁ ଲୋକ ତ କିଛି ଜାଣିବାର ନାହିଁ, ଗାଁକୁ କି ପଚାରିବାର ନାହିଁ। ଆଉ ଦୁର୍ନୀତି କରୁଛନ୍ତି ଯେଉଁମାନେ, କିଏ ଜାଣିଛି କାମ ଯିଏ ଆଣୁଛି ସେମାନେ? ପଞ୍ଚାୟତରେ ସବୁ 15,00,000 ବିଲ୍ କରିଦେଇଛନ୍ତି, କାମ କି କ'ଣ ହେଇଛି ଦେଖିଲ ତ ତମେ ମଧ୍ୟ ସମସ୍ତେ, ଆଉ ଆମେ ତ ଦେଖିଲୁ, ତମେ ମଧ୍ୟ ଦେଖିଲ। ଆଉ କଣ୍ଡରା ଅନ୍ଧ ଡେରା ଅନ୍ଧ କେବେଠୁ ଖାଇଲେଣି ତାଙ୍କେ? ଏବେ 10 ମାସ ହେଲା ପିଲାମାନେ ନାଗିଛନ୍ତି ମଧ୍ୟ, ସେ ବ୍ଲକ ଲୋକ ମଧ୍ୟ କିଏ ହେଲେ ସାହାଯ୍ୟ କରୁନାହାନ୍ତି। ଚୋରକୁ ତ ଚୋର ସାହାଯ୍ୟ, ଆଉ ଚୋରକୁ ଚୋର ସାହାଯ୍ୟ, ସଚକୁ କେବେ ହେଲେ କିଏ ହେଲେ ଦେଉନାହାନ୍ତି, ସମ୍ମତି ଭାବରେ କିଏ ହେଲେ ଗ୍ରହଣ କରୁନାହାନ୍ତି, ତାଙ୍କେ ଚୋରକୁ ଏକା ସାହାଯ୍ୟ କରୁଛନ୍ତି। ତାଙ୍କେ ବୋଲୁଛନ୍ତି ପୁରା କରୁଛି ବୋଲି ବୋଲିଲେ ବିଡ଼ିଓ ହେରିକା ଜେଇ ହେରିକା ଆସିକି ଦେଖିଦେଉଛନ୍ତି, ବୋଲୁଛନ୍ତି ହଁ କାମ ହେଇଛି, ଆପଣ ତ ଆସିଲେ ଦେଖିଲେ ମଧ୍ୟ, ଆଉ ନହେଲେ ଥାନାକୁ ଯିଏ ହେଲେ ବୋଲୁଛନ୍ତି, କେଉଁ ତାହେଲେ କରୁଛନ୍ତି, ଏଇଟା ଆଗା କରୁଛନ୍ତି, ଆଉ କେସ୍ କରୁଛନ୍ତି। ଯଦି ତୁମ ଉପରେ ଯଦି ତୁମକୁ ଯଦି କ'ଣ ବୋଲୁ, ତୁମେ ଏମିତି କାମ ନକରି ପଇସା ଉଠ ବୋଲେ ଧମକ ଦେଇକିରି ଆସୁଛନ୍ତି। ଏଇଟା ସବୁ ବ୍ଲକରେ ସବୁ ଇଏ ସବୁ ହେଉଛି। ହଁ, ବିଡ଼ିଓକୁ ମଧ୍ୟ ଜଣାହେଇଛି, ଏମଏଲ୍ଏକୁ ଜଣାହେଇଛି, ସମସ୍ତଙ୍କୁ ଜଣାହେଇଛି, ସରପଞ୍ଚକୁ ଜଣା, କ'ଣ କରିବେ? ଥାନାରେ ପୁରେଇଲେ ଆଉ କ'ଣ କରିବେ? ଥାନାରେ ପୁରେଇଲେ ନେଇକିରି ଆଉ କିଛି ନାହିଁ। ତେବେ ଏସବୁ ଭିତରେ ଏବେ ପ୍ରଶ୍ନ ଉଠୁଛି, ଦୁର୍ନୀତି ହେଉଥିବା ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାହିଁକି ନିରବଦ୍ରଷ୍ଟା ସାଉଛନ୍ତି ପ୍ରଶାସନିକ ଅଧିକାରୀ? ସଲା ସୂତ୍ରରେ ଚାଲିଛି କି ଦୁର୍ନୀତି? ଏବେ ଦେଖିବାକୁ ବାକି ରହିଲା ଏଭଳି ସାଂଘାତିକ ଦୁର୍ନୀତିର ତଦନ୍ତ କେବେ ସରୁଛି ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ହେଉଛି। ଗଜପତି ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।